ମୁଇଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୃଦୁନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବିଜେପୁର ଠାନେ ବିଜେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପଞ୍ଚାୟତି ରାଜ ଦିବସ ଆର୍ ବିଜୁ ଜୟନ୍ତୀ ବିଜେଡ଼ି ତରଫୁ ମହାସମାରୋହରେ ପାଳନ କରାଯାଇଛି। ସିଂ ଇଜ୍ କିଂ ମନ୍ତ୍ରୀ ସୁଶାନ୍ତ ସିଂ ମୁଖିଆ କୁନା ଭାବେ ଯୋଗ ଦେଇକରି ଦୀର୍ଜୀବୀ ବିଜୁ ପଟ୍ଟନାୟକଙ୍କ ଫଟୋ ନୁ ଫୁଲମାଲ ପିହ୍ନେଇ ଦୀପ ଜାଲି ଥିଲେ। ବିଜେପୁର MLA ରୀତା ସାହୁ, ମୋ ପରିବାର ମେମ୍ବର ଗୌରହରି ମିଶ୍ର, ବରପାଲି ବ୍ଲକ ଚେୟାରମ୍ୟାନ କିଶୋର ଦଭାଧର, ସୁରୁ ପାଣିଗ୍ରାହୀ, WDC ମେମ୍ବର ଲାଲ ବିକ୍ରମ ସିଂହଦେଓ, ମହେନ୍ଦ୍ର ମେହେର, ଗତିକୃଷ୍ଣ ମିଶ୍ର, ଶକୁନ୍ତଳା ମହାପାତ୍ର, ରଙ୍ଗିନୀ ମାହାଣା, ମଧୁ ପ୍ରଧାନ, ନାରାୟଣ ସାହୁ, କିଶୋର ଦେବତା, ଚୈତନ୍ୟ ସାହୁ, ତରଣୀ ଦେବତା, ମୋତିରାମ ସାହୁ, ବୀଣାପାଣି ମାଝି, ନାରଦ ବଢ଼ିଆ, ସପ୍ତସିନ୍ଧୁ ବଗର୍ତ୍ତୀ ଆଦି ଦଳର ସାନ ବଡ଼ ନେତା ଆରୁ କର୍ମୀମାନେ ଯୋଗ ଦେଇକରି ବିଜୁ ବାବୁଙ୍କର ସୁନାର ସପନକେ ସାକାର କରବାର କଥାମାନେ କହିଛ। ତାଙ୍କର 105ତମ ଜନ୍ମ ଜୟନ୍ତୀ ଅବସରରେ ବିଜେପୁରଠାରେ ବିଜୁ ବାବୁଙ୍କ ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଆମ ଅଞ୍ଚଳବାସୀଙ୍କ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ। ଇତି ଆପଣଙ୍କର ଶୁଭାକାଂକ୍ଷୀ ଆଉ ତାଙ୍କର ବକ୍ତବ୍ୟ ରଖିବାକୁ ଅନୁରୋଧ କରୁଛୁ।